ମହାକାଶ ବିଜୟିନୀ କଳ୍ପନା ଚାୱଲା। 1962 ମସିହା ମାର୍ଚ୍ଚ ମାସ 17 ତାରିଖ ଦିନ ହରିୟାଣାର କର୍ଣ୍ଣାଲ ସହରରେ କଳ୍ପନା ଚାୱଲା ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ବନାରସୀ ଦାସ ଓ ମା'ଙ୍କ ନାମ ସଂଯୋଗିତା। ସେ ତାଙ୍କ ବାପା ମା'ଙ୍କର ଚତୁର୍ଥ ସନ୍ତାନ ଥିଲେ। ତାଙ୍କ ଜନ୍ମସ୍ଥାନ ସହରରୁ ବିଦ୍ୟା ଆରମ୍ଭ କରିଥିଲେ। ସେ ଏରୋନଟିକାଲ ଇଞ୍ଜିନିୟରିଂରେ ଡକ୍ଟରେଟ ଡିଗ୍ରୀ ହାସଲ କରିଥିଲେ। ସେ ଉଡ଼ାଜାହାଜ, ସାମୁଦ୍ରିକ ବିମାନ ଓ ଗ୍ଲାଇଡର ଚଳାଇବା ପାଇଁ ତାଲିମ ନେଇଥିଲେ। ମହାକାଶ ଯାତ୍ରା ପାଇଁ ସେ କଠିନ ଶାରୀରିକ ତଥା ମାନସିକ ତାଲିମ ପାଇଁ ଉପଯୁକ୍ତ ହୋଇଥିଲେ। 1997 ନଭେମ୍ବର 20ରେ ପ୍ରଥମ ଥର ପାଇଁ ମହାକାଶ ଯାତ୍ରା କରିଥିଲେ। ଭାରତର ପ୍ରଥମ ମହିଳା ମହାକାଶଯାତ୍ରୀ ଭାବେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲେ। 2003 ଜାନୁଆରୀ 16 ତାରିଖରେ ଦ୍ୱିତୀୟ ଥର ପାଇଁ ମହାକାଶ ଯାତ୍ରା କରିଥିଲେ। ଯେଉଁଦିନ ପୃଥିବୀକୁ ଫେରିବାର 16 ମିନିଟ୍ ମାତ୍ର ଥିଲା, ପୃଥିବୀକୁ ପ୍ରବେଶ କରିବା ମାତ୍ରେ ପ୍ରଚଣ୍ଡ ବିସ୍ଫୋରଣରେ ତାଙ୍କର ମହାକାଶଯାନଟି ଖଣ୍ଡବିଖଣ୍ଡିତ ହୋଇଗଲା। ମହାକାଶରେ ଚିରଦିନ ପାଇଁ ହଜିଗଲେ କଳ୍ପନା ଚାୱଲା। ତାଙ୍କର ସାହସିକତା ନାରୀ ସମାଜ ପାଇଁ ସାହସିକତାର ପ୍ରେରଣା ଅଟେ। ଧନ୍ୟବାଦ।